ବାଲେଶ୍ୱର ଏସ୍ପିଙ୍କୁ ଭେଟିଲେ ଲତା ମଣ୍ଡଳ। ନିଜକୁ ଯାତ୍ରା ଅଭିନେତା ଦୈତାରୀ ପଣ୍ଡାଙ୍କ ସ୍ତ୍ରୀ ବୋଲି ଦାବି କରୁଥିବା ଲତା ମଣ୍ଡଳ ଆଜି ବାଲେଶ୍ୱର ଏସ୍ପିଙ୍କୁ ଭେଟିଛନ୍ତି। ତାଙ୍କ ପୁଅର ପିତୃତ୍ୱର ହକ୍ ପାଇଁ ଆଇନର ଆଶ୍ରୟ ନେଇଛନ୍ତି ବୋଲି କହିଛନ୍ତି ଲତା। ବାଲେଶ୍ୱର ଏସ୍ପି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। On her grievance, on her complaint, we have already registered one case in the Simulia police station, and the investigation is already going on.